ଧାନ ଫସଲ ହେବା ପରେ ଧାନକୁ ଅମଳ କରିବାର ଆବଶ୍ୟକ ରହିଛି। ସେଥିପାଇଁ ଆମେ ଧାନ ବାଡ଼ିଆ ମେସିନ୍କୁ ବ୍ୟବହାର କରିଥାଉ, କିନ୍ତୁ ସେଥିପାଇଁ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୋଇଥାଏ। ତା ଛଡ଼ା ଯଦି ଯେଉଁମାନେ ମାନୁଆଲରେ କରୁଛନ୍ତି ସେଥିପାଇଁ ମଧ୍ୟ ଲେବର ଖର୍ଚ୍ଚ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଛି ଏଭଳି ଏକ ମେସିନ୍ ଯାହାକି ସୌର ଚାଳିତ, ଅର୍ଥାତ୍ ଯଦି ଥରେ ଆପଣ କିଣୁଛନ୍ତି, ଥରେ ଯଦି ସବସିଡ଼ିରେ କିଣୁଛନ୍ତି, ତାହେଲେ ୟାକୁ ବିନା ଖର୍ଚ୍ଚରେ ସୋଲାର ଲାଇଟ୍ ମାଧ୍ୟମରେ ଆପଣ ଏହାର ଧାନକୁ ବାଡ଼େଇ ପାରିବେ। ତା ସହିତ ଇଏ ମଲ୍ଟିପର୍ପଜ୍ କାମ କରୁଛି, ଧାନ ବାଡ଼େଇବା ସହିତ, ଧାନ ଅମଳ କରିବା ସହିତ ପାଣି ପମ୍ପ ମଧ୍ୟ କାମ କରୁଛି, ଯେଉଁଥିରେ କି ଆପଣ ଜଳସେଚନ କରିପାରିବେ, ଫସଲକୁ ଜଳସେଚନ କରିବା ସହିତ ଧାନକୁ ଅମଳ ମଧ୍ୟ କରିପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଆମେ ସୋଲାର ମାଧ୍ୟମରେ କିପରି ଧାନକୁ ଅମଳ କରିପାରିବା, ତା ସହିତ ଜମିରେ ଜଳସେଚନ ମଧ୍ୟ କରିପାରିବା, ଯାହାକି ବହୁତ ଅଳ୍ପ ଖର୍ଚ୍ଚରେ ଏହା ରିହାତି ଦରରେ ସରକାର ଏହାକୁ ଯୋଗାଇ ଦେଉଛନ୍ତି, ଯେଉଁଥିରେ କି SC ST ମାନଙ୍କ ପାଇଁ 50%, ସାଧାରଣ ବର୍ଗଙ୍କ ପାଇଁ 40%, ଏବଂ SHG ମାଆମାନଙ୍କ ପାଇଁ ଏହାକୁ 75% ରିହାତି ଯୋଗାଇ ଦେଉଛନ୍ତି। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର କରି ମାର୍କେଟକୁ ଆସିଛି ସୌର ଚାଳିତ ଧାନ ବାଡ଼େଇବା ମେସିନ୍, ଏଥିରେ ସୋଲାର ପ୍ୟାନେଲ ଲାଗିଛି। ଏହାକୁ ମଲ୍ଟିପର୍ପଜ୍ କାମରେ ମଧ୍ୟ ଆମେ ବ୍ୟବହାର କରିପାରିବା, ଯେପରିକି ଏହି ସୌର ଚାଳିତ ଧାନ ବାଡ଼େଇବା ମେସିନ୍ରେ ଆମେ ଧାନକୁ ଅମଳ କରିପାରିବା ବା ଧାନକୁ ବାଡ଼େଇ ପାରିବା, ଫ୍ୟାନ୍ ସାହାଯ୍ୟରେ ଧାନରୁ ଅଳିଆ ସଫା କରିପାରିବା। ଠିକ୍ ସେପରି ଏଥିରେ ପାଣି ପମ୍ପର ବ୍ୟବସ୍ଥା ମଧ୍ୟ ରହିଛି, ଏଥିରେ ପାଣି ପମ୍ପ କରି ପାଣିକୁ ମଧ୍ୟ ଉତ୍ତୋଳନ କରି ଜମିରେ ପାଣି ମଡ଼ାଇ ପାରିବା। ଠିକ୍ ସେପରି ଦରକାର ପଡ଼ିଲେ ଏହି ସୋଲାର ପ୍ୟାନେଲ ମାଧ୍ୟମରେ 600 ୱାଟ୍ ପର୍ଯ୍ୟନ୍ତ ଆମେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିପାରିବା। ଏହି ସୋଲାର ଚାଳିତ ଧାନ ବାଡ଼ିବା ମେସିନ୍ ମାଧ୍ୟମରେ ଘଣ୍ଟା ପ୍ରତି 180 କେଜି ପର୍ଯ୍ୟନ୍ତ ଧାନକୁ ଅମଳ କରାଯାଇଥାଏ। ପ୍ରତି 300 କେଜି ପର୍ଯ୍ୟନ୍ତ ଧାନରୁ ଅଳିଆକୁ ସଫା କରିପାରିବା, 1 ମିନିଟ୍ରେ 200 ଲିଟର ପର୍ଯ୍ୟନ୍ତ ପାଣି ଉତ୍ତୋଳନ କରି ଜମିରେ ପାଣି ମଡ଼ାଇ ପାରିବା, ଏବଂ ଦରକାର ପଡ଼ିଲେ 600 ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ମଧ୍ୟ ଏଥିରୁ ଉତ୍ପାଦନ କରିପାରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀ କେ ଚନ୍ଦ୍ରଶେଖର, ଯାହାକି କମ୍ପାନୀର ଓନର ଅଛନ୍ତି। ତାଙ୍କ ସହ ବର୍ତ୍ତମାନ ଆଲୋଚନା କରିବା ସୋଲାର ଚାଳିତ ଧାନ ବାଡ଼ିଆ ମେସିନ୍ କିପରି କାମ କରୁଛି, ଏହାକୁ କିପରି ଜଳସେଚନ ରୂପେ ବ୍ୟବହାର କରିପାରିବା। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ନମସ୍କାର। ଆପଣ ପରିଚୟ ଟିକେ କୁହନ୍ତୁ, ଆପଣଙ୍କ କମ୍ପାନୀ ନାଁ ଟିକେ କୁହନ୍ତୁ। ମୋ ନାଁ ହେଉଛି କେ ଚନ୍ଦ୍ରଶେଖର, ଆଉ ଆମ କମ୍ପାନୀ ହେଉଛି କଟକ ବେସ୍ଡ କମ୍ପାନୀ, ଆଉ ଏଇଟା ଆମର 14 କମ୍ପାନୀ ରହୁଛି। ଆମର ଏଗ୍ରିକଲଚରାଲ ମେସିନ୍ ଉପରେ କାମ ଚାଲିଛି, ସୋଲାର ମେସିନ୍ ଉପରେ କାମ ଚାଲିଛି, ଅନ୍ୟାନ୍ୟ ମେସିନ୍ ଉପରେ ବି କାମ ଚାଲିଛି। ତେଣୁ ବହୁତ ବଢ଼ିଆ ହେଲା, ଲୋକମାନେ ବହୁତ କଷ୍ଟରେ ଧାନ ବାଡ଼ିଆ ମେସିନ୍ କିଣୁଥିଲେ, ଯେଉଁଥିରେ କି ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଉଥିଲା, କିଛି ଜାଗାରେ ଯଦି ଲାଇନ୍ କଟିଗଲା ସେଠି ମଧ୍ୟ ଧାନ ବାଡ଼ିଆ ଅସୁବିଧା ହେଉଥିଲା। ବର୍ତ୍ତମାନ ଆପଣଙ୍କ କମ୍ପାନୀ ଏକ ସୋଲାର ପ୍ୟାନେଲ ଭିତ୍ତିକ ସୋଲାର ଏନର୍ଜିରେ କିପରି ଧାନ ବାଡ଼ିଆ ମେସିନ୍ କରାଯିବ ତା ପାଇଁ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଏଠି ଗୋଟେ ମଲ୍ଟିପର୍ପଜ୍ ଅଛି, ଧାନ ବାଡ଼େଇ ପାରିବେ ଏବଂ ପାଣି ମଧ୍ୟ ଉଠେଇ ପାରିବେ। ତେଣୁ ଏଇଟା ଆପଣଙ୍କର କୋଉ କମ୍ପାନୀ ମାଧ୍ୟମରେ ଏଇଟା ବିକ୍ରି କରୁଛନ୍ତି, ଆପଣଙ୍କ କମ୍ପାନୀ ନାଁଟା? ଆମର ହେଉଛି ଶ୍ରୀ ଏଣ୍ଟରପ୍ରାଇଜେସ୍ ନାଁରେ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ଆଉ ଆମେ ଏଇଟାକୁ ଡିଲର ମାନଙ୍କ ମାଧ୍ୟମରେ ବିକ୍ରି କରୁଛନ୍ତି। ୟାର ଦାମ କେତେ ରହିଛି? ଏଇଟା ହଉଛି 81,000 ସାର୍, ଆମର ଗଭର୍ଣ୍ଣମେଣ୍ଟ ରେଟ୍ ହଉଛି। ଗଭର୍ଣ୍ଣମେଣ୍ଟ ରେଟ୍ ହଉଛି 81,000। ଆଜ୍ଞା। ଆଉ ଯଦି ସବସିଡ଼ି ରୁହେ ବା ରିହାତି ମାଧ୍ୟମରେ ଚାଷୀ ଭାଇ ମଧ୍ୟ କିଣିପାରିବେ, କେତେ ରେଟ୍ରେ ଆପଣ କେତେ ସବସିଡ଼ି ରହିଛି? ଏଇଟା ଆପଣଙ୍କର 50% ଜେନେରାଲ ଲୋକଙ୍କ ପାଇଁ ରହିଛି, ଆଉ SC ST ମାନଙ୍କ ପାଇଁ 60% ରହିଛି, ଆଉ SHG ମାନଙ୍କ ମହିଳାମାନଙ୍କ ପାଇଁ ଏଇଟା SHG ଗ୍ରୁପ ମାନଙ୍କ ପାଇଁ ଏଇଟା ହଉଛି 75% ସବସିଡ଼ି ରହିଛି। ଅର୍ଥାତ୍ ଆପଣ 75%ରେ ମହିଳା ଚାଷୀମାନେ ୟାକୁ କିଣିପାରିବେ ଏବଂ ତା ସୋଲାର ଏନର୍ଜି ମାଧ୍ୟମରେ ୟାକୁ ବ୍ୟବହାର କରିପାରିବେ SHG ମାଆମାନେ। ଆଜ୍ଞା। ଆଉ ଯଦି ଯେତେବେଳେ ଧାନ ବାଡ଼ିଆ ନାହିଁ ସେତେବେଳେ ମଧ୍ୟ ପାଣି ପମ୍ପ ହିସାବରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ଆଉ ଗୋଟେ ସାର୍ ୟୁଜ୍ ହେଉଛି ଯେ ଏଇ ସୋଲାର ପ୍ୟାନେଲ ଆପଣ ନେଇକିନା ଘରେ ବିଜୁଳି ବି ଚଲେଇ ପାରିବେ, ଘରେ ଯୋଉ ଆପ୍ଲାଏନ୍ସେସ୍ ଗୁଡାକ ତାକୁ ବି ଚଲେଇ ଘରେ ମଧ୍ୟ ୟାକୁ ବିଜୁଳି ବ୍ୟବହାର କରିପାରିବେ। ଯଦି ଚାଷୀ ଭାଇ କଣ୍ଟାକ୍ଟ କରିବାକୁ ଚାହାନ୍ତି ତାହେଲେ ଆପଣ କଣ୍ଟାକ୍ଟ ନମ୍ବର ଦିଅନ୍ତୁ ଯେଉଁଠିକି ଚାଷୀ ଭାଇ ୟାକୁ କିଣିପାରିବେ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9437128556, ଏଇଟା ଗୋଟେ କଣ୍ଟାକ୍ଟ ନମ୍ବର, କିମ୍ବା 7991096511 ନମ୍ବରରେ ଯୋଗାଯୋଗ କରିପାରିବେ, କିମ୍ବା ଆପଣ ଆମକୁ ମେଲ୍ ବି କରିପାରିବେ। ତାହେଲେ ୟାକୁ କିଣିବା ପାଇଁ ମଧ୍ୟ ଅନଲାଇନ୍ ଆବେଦନ କରାଯାଇପାରିବ, ଗୋସୁଗମ ମାଧ୍ୟମରେ ୟାକୁ ମଧ୍ୟ ଆବେଦନ କରାଯାଇପାରିବ। ଆଜ୍ଞା। ତେଣୁ ୟାକୁ ବର୍ତ୍ତମାନ ଗୋସୁଗମ କୃଷି ବିଭାଗ ୟାକୁ ଗ୍ରହଣ କରିଛି ଏବଂ ଗୋସୁଗମ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଡିଲର ମାନଙ୍କ କେଉଁ
କେଉଁ ଡିଲର ଅଛନ୍ତି ଯାହାଙ୍କ ମାଧ୍ୟମରେ କିଣାଯାଏ? ଆମର ଅବିକା ଫିଲହାଲ ଯେହେତୁ ନୂଆ ମେସିନ୍ ଅଛି, ଏଇଟା କଟକରେ ମାତ୍ର ଜଣଙ୍କୁ ଡିଲରସିପ୍ ଦିଆଯାଇଛି, ତାହା ଆଗ୍ରୋ କେମିକାଲ୍ସକୁ ଦିଆଯାଇଛି, ଯେଉଁଟାକି ଆମର ବାଦାମବାଡ଼ି ବେସ୍ ରକ୍ସି ଲେନ୍ରେ ତାଙ୍କର ଅଫିସ୍ ରହିଛି, ଆଉ ଆମର ଅଲଗା ଡିଲର୍ସ ମାନେ ବି ଆମେ ଧୀରେ ଧୀରେ ଆସାଇନ୍ କରୁଛୁ। ତେଣୁ କୃଷି ସମ୍ପଦାକୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।